मद मलया समीरे कलकंठ गाउची मधुरे मृदु मद मलया समीरे कलकंठ गाउची मधुरे भ्रमी भ्रमी चंद्र केतु साधिरे भ्रमी भ्रमी चंद्र केतु साधिरे कानन मध्य भ्रमण करे केसरी गतिर जाए विरोध पड़े रवि रश्मि पड़े नहीं भूमि उपरे रवि रश्मि पड़े नहीं भूमि उपरे अच्छी जेते पृथ्वीर हे कानन रे मृदु मद मढ़या समीरे कलकंठ गाउची मधुरे भ्रमी भ्रमी चंद्र केतु साधिरे भ्रमी भ्रमी चंद्र केतु साधिरे प्रवेशिला झरणा कुले जलपान पाई जड़ धराई करे तुणीला नाही चिकार नाही चकन रे तुणीला नाही चिकार नहीं चकन रे जके कर जक सुफेरे मृदु मद मढ़या समीरे कलकंठ गाउची मधुरे भ्रमी भ्रमी चंद्र केतु साधिरे भ्रमी भ्रमी चंद्र केतु साधिरे क्या आश्चर्य घटना किए जड़े अपना नारी प्रति करुचे अत्याचार जे होना कहीं आज निश्चय रक्षा करी ताले विलंब न करी शीघ्र जाए फलार कही दौची तो तो मन को अंड पुरुष को तो मन को मत दे दे तो मन को मत दे दे तुम पाद तले पड़ुछि दयाकर मते छुटी पाक दियंतनी से पाप कथा गुड़ा आपण तुंडरे धरतने तुमको तुमको धर्म साइबानी तुमको धर्म साइबानी अरे के कहिला धर्म साइबानी बोली तोते मो मन को देछि माने मरी गले मारी दिबी किंतु तोते आउ मो छाड़बे नाही तोते मोहर पाटराणी बनई बिलार उपसे तो पाखक आसी जा अपकृत्य अपराध को बलात्कार करने दुस्साहस करे तो नवनाथ मस्तक
ଭୁଲଣ୍ଡି ତ ହେବା ମୂର୍ଖ। ଚୁପ୍ କର ମୂର୍ଖ। ତୁ ଆସି ମତେ ବାଧା ସୃଷ୍ଟି ଦେଇଛୁ। ସମ୍ଭାଳ, ତୋତେ ଆଉ ମୁଁ ଛାଡ଼ିବି ନାହିଁ ମୂର୍ଖ। ବୃଦ୍ଧା ବଡ଼ପଣ କରୁଣାର କ୍ଷମ ଲଜ୍ଜା ତୋତେ ଲାଗୁ ନାହିଁ ରେ। ଭୂଷିକ ହଇଣ ମର୍ଦ୍ଦାର ସମ୍ମୁଖେ ମନ ପଳାଉଛି ପାଇରେ। ବୃଦ୍ଧା ବଡ଼ପଣ କରୁଣାର କ୍ଷମ ଲଜ୍ଜା ତୋତେ ଲାଗୁ ନାହିଁ ରେ। ভূষিক হইণ মর্যার সম্মুখে সর্প হই তুই গরুড় ধরিতে। সিংহ সঙ্গে রণ করিবু অথম, সিংহ সঙ্গে রণ করিবু অথম। তুষার বালক হই রে দুঃখা বড় বড় করুণার ক্ষম। লজ্জা তোতে লাগো নাহি রে। এ মূর্খ, মূর্খ সম্ভাল, ছাড়ি নাহি তোর এক তোর তালার গ্রন্থ। তোপরে বড় সামনাকু আছে বীর বলাউছু। মূর্খ, তোতে আজ পঠাইবে জমরালয়ে। ଜମାରାଲୟ କେ ଯିବ ଜମାରାଲୟରେ ଦେଖାଯିବ ଆଜ। କେ ଯିବ ଜମାର ଦେଖାଯିବ ଆଜ। ଶକ୍ତିର ପରୀକ୍ଷା ବିବେକ ହୁଅତ କେତେ ଶକ୍ତି ତୋର ହରେ। କେତେ ଶକ୍ତି এ ତୋର মূর্খ, ଏ ମହତରୁ ନାହିଁ ତୋ ତାରରେ। ବଢାଇ ବଢାଇ କଥା କହୁ ତନ ମୋର ନଷ୍ଟ ହେଇ ବାକ୍ୟ। ପ୍ରାଣ ଥିଲେ ଶକ୍ତି ଯୁଦ୍ଧ ପାଇଁ ହର ପ୍ରସ୍ତୁତ। বেশ বেশ, ମୁଁ ପ୍ରସ୍ତୁତ ଅଛି ମୂର୍ଖ। ତୋର ଶରୀର ଯଦି ରକ୍ତ ଅଛି ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯା। ତାହେଲେ ବିଳମ୍ବ କାହିଁକି? ଉଠାସ୍ତ୍ର। ଚାଲ ମୂର୍ଖ। ଚାଲ ମୂର୍ଖ। যাইবি না, ତମେ ମତେ ଥରେ ମାତ୍ର ଛାଡ଼ି ଦିଅ। ମୁଁ ଆଉ ଏମିତି ଭୁଲ କାମ କେବେ ବି କରିବି ନାହିଁ। ମୂର୍ଖ, ତତେ ଆଜି ଜମାରୁ ଛାଡ଼ିବିନି। ମତେ ଛାଡ଼ି ଦିଅ ବୀର। ମୂର୍ଖ, ହେ ମା, ମୁଁ ତୁମକୁ ହାତ ଯୋଡ଼ୁଛି। ମୁଁ ତୁମର ପାଦ ତଳେ ପଡ଼ୁଛି। ତମେ ଏ ବୀରକୁ ଟିକେ କହିଦିଅ ମୋତେ ଜୀବନରେ ନ ମାରି ମୋତେ ଥରେ ମାତ୍ର ଜୀବନ ଦାନ ଦେଇଦେବେ। ମୁଁ ଆଉ ଏମିତି ଭୁଲ କାମ କେବେ ବି କରିବି ନାହିଁ। ତମେ ଟିକେ କହିଦିଅ ମା, କହିଦିଅ। ହଁ, ତମେ ଠିକ କହିଛ। ଛାଡ଼ିଦେବେ ଏଇଥିପାଇଁ ଯେ ନାରୀମାନଙ୍କୁ ନେଇ ତମେ ବଳିଦବ। ଆରେ
ତାପରେ ଛାଡ଼ିଦେବେ ଏଇଥିପାଇଁ ଯେ ନାରୀମାନଙ୍କ ସମ୍ମାନ ପ୍ରତି ହାତ ଦେବ। ତୋ ବାପାର କଳସ ପୁରି ଯାଇଛି, ତୋର ରକ୍ଷା ନାହିଁ। ଆଉ ତୁ ଭଲ ଭାବରେ ଜାଣିଛୁ ନାରୀ କେବଳ ଅବଳା ଦୁର୍ବଳା ନୁହଁ, ନାରୀ ଶକ୍ତି, ନାରୀ ସୃଷ୍ଟି। ଦରକାର ପଡ଼ିଲେ ସେହି ନାରୀମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ ଚଣ୍ଡୀ ଚାମୁଣ୍ଡା ବା ଦୁର୍ଗା ସାଜି ପ୍ରଳୟ ବି କରିପାରିବ। ଶୁଣ ପାପୀ, ତୋ ପରି ପାପୀ ବଞ୍ଚି ରହିଲେ ସମଗ୍ର ସାଧୁ ସନ୍ନ୍ୟାସୀ ମାନଙ୍କୁ କେହି ବିଶ୍ୱାସ କରିବେନି। ତେଣୁ ମୁଁ କହୁଛି ଶୁଣ ବୀର, ଯେତେ ଶୀଘ୍ର ପାରୁଛ ଏ ପାପୀକୁ ମାରିଦିଅ। ମୁଁ ଚାହେଁନି ମୋ ପରି କୋଉ ନାରୀମାନଙ୍କ ଜୀବନ ନଷ୍ଟ ହଉ ବୋଲି, ମୁଁ ଚାହେଁନି ନାରୀମାନଙ୍କ ସମ୍ମାନ ନଷ୍ଟ ହଉ ବୋଲି। ମାରିଦିଅ ତାକୁ। ତୁମେ ଚିନ୍ତା କରନି, ମୁଁ ନିଶ୍ଚୟ ମାରି। ଜୟବୀର, ତମେ ତାଙ୍କ କଥାକୁ ତୁମେ ତମ ତୁଣ୍ଡରେ ଥରେ ନାହିଁ। ତମେ ମୋତେ ଥରେ ମାତ୍ର ଜୀବନ ଦାନ ଦେଇଦିଅ। ମୁଁ ତୁମକୁ ଜାଣିପାରୁଛି ତମେ ଜଣେ ସାମାନ୍ୟ ବାଳକ ନୁହଁ। ହଁ, ମୁଁ ସାମାନ୍ୟ ବାଳକ ନୁହେଁ ମୂର୍ଖା। ସୂର୍ଯ୍ୟ ବଂଶର ଗୁରୁଗୁର ତିଳକ ରାଘବ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କ ସୁତ ଅଟେ ମୁହେଁ। ଲକ୍ଷ୍ମଣଙ୍କ ସୁତ? ହଁ, ଚନ୍ଦ୍ର କିନ୍ତୁ ବିରାଟ ମୁହେଁ ମୂର୍ଖା। ତୁମକୁ ଆଜି ମୋ ହାତରେ ନାହିଁ ତ ନିସ୍ତାର। ନାଇଁ ବୀର, ମୋତେ ଥରେ ମାତ୍ର ଛାଡ଼ିଦିଅ ବୀର। ନା ମୂର୍ଖା, ତୋତେ ଆଜି ଜମାରୁ ଛାଡ଼ିବିନି। ସମ୍ଭାଳ ମୂର୍ଖ। ହେମା ପାତାଳ ପାରବେ, ତୋ କଥା ଅକ୍ଷରେ ସତ ହେଲା ବା। ତୁ ପୂର୍ବରୁ ଗୋଟିଏ କଥା କହିଥିଲୁ, କେବଳ ସଦା ସର୍ବଦା ବିଜୟ ଲାଭ କରିବ, ସୂର୍ଯ୍ୟ ବଂଶ ହିଁ ବିଜୟ ଲାଭ କରିବ ବୋଲି ତୁ ଏ ଗୋଟିଏ କଥା କହିଥିଲୁ ବା। କିନ୍ତୁ ମୁଁ ମହାପାପୀ, ମୁଁ ଗୋଟିଏ ମହାପାପୀ। ଆଜି ମୁଁ